ହେଉଛି କେଉଁଝର ଜିଲ୍ଲା ଘସିପୁରା ବ୍ଲକ ଖାଳିଆ ମେଣ୍ଟା ପଞ୍ଚାୟତର ତଳ ଜାମୁପାଳି ଗାଁ। ଗାଁଟି ଆଦିବାସୀ ଅଧ୍ୟୁଷିତ ହୋଇଥିବା ବେଳେ ଦୀର୍ଘ ବର୍ଷ ଧରି ଏଠାରେ 30ଟି ପରିବାର ବସବାସ କରି ଆସୁଛନ୍ତି। ଗାଁର ମୁଖ୍ୟ ସମସ୍ୟା ହେଉଛି ପିଇବା ପାଣି ସମସ୍ୟା। ପଞ୍ଚାୟତ ତରଫରୁ ଗାଁରେ ପିଇବା ପାଣି ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଜଙ୍ଗଲ ଘେରରେ ଗାଁଟି ଥିବାରୁ ଚାଷ ଜମି ଭିତରେ ଚୁଆ କରି ଯେଉଁ ପାଣି ଝରି ଆସୁଛି ତାକୁ ପିଇ ଜୀବନ ଅତିବାହିତ କରୁଛନ୍ତି ଏଠାକାର ଲୋକେ। ତେବେ ଚୁଆର ମଇଳା ପାଣି ଯୋଗୁଁ ଅନେକ ରୋଗାଗ୍ରସ୍ତ ହୋଇଥିବା ମଧ୍ୟ ପ୍ରକାଶ କରିଛନ୍ତି। ଆମ ଗାଁରେ ଟ୍ୟୁବୱେଲ୍ ନାହିଁ କି କୂଅ ବି ନାହିଁ, ଆମେ ଏଇ ଚୁଆରୁ ପାଣି ନେଇକି ଚଳୁଛୁ ସବୁଦିନ। ଏମିତି କୂଅ ଏଇଟା ବି ଖରାଦିନ ହେଇଗଲେ ଶୁଖିଯିବ, ଟ୍ୟୁବୱେଲ୍ ବି ନାହିଁ, ପାଣି ପାଇଁ ଆମେ ବହୁତ ହଇରାଣ ହେଉଛୁ, କିଛି ବି ବ୍ୟବସ୍ଥା କରୁନାହାନ୍ତି। ନାଳରୁ ନାଳ ଚୁଆ ପାଣିରୁ ପାଣି ପିଇକି ବି ଦେହ ବି ଖରାପ ହେଉଛି ଆଉ ଛୁଆମାନଙ୍କର ବି ଦେହ ଖରାପ ହେଉଛି। ଗାଁରେ ଟ୍ୟୁବୱେଲ୍ ନାହିଁ, ହଁ ଟ୍ୟୁବୱେଲ୍ ନାହିଁ, କେଉଁଠି ପାଇବ, ଯାହା ଯିବା ଇଏ କଷ୍ଟ କି ନା, ବୁଢ଼ି ଲୋକ କେତେ ଆମର ଇଏ ହେଉଛି, ହଇରାଣ ହେଉଛି, ଝିଅ ପୁଅ ମାନେ କେହି ନାହାନ୍ତି ବୋଲି ମୋତେ ଏମିତି ହଇରାଣ ହେଉଛି। ସେତେବେଳେ ଆମ ବାପା ମା ଥିଲେ ଆଉ ଆମେ ଜାଣିଛୁ କି ସେଇଟା କେତେ ବର୍ଷ ହେଲାଣି। ସ୍ୱଚ୍ଛ ପିଇବା ପାଣି ସମସ୍ତଙ୍କୁ ଯୋଗାଇ ଦେବାକୁ ସରକାର ଅନେକ ଯୋଜନା ମାଧ୍ୟମରେ ଅନେକ ଅର୍ଥ ବ୍ୟୟ କରୁଛନ୍ତି, ହେଲେ ଏଭଳି ଗୋଟିଏ ଗାଁ ସମ୍ପୂର୍ଣ୍ଣ ଭାବେ ପାନୀୟ ଜଳରୁ ବଞ୍ଚିତ ରହିବା ନିଶ୍ଚିତ ଭାବରେ ନିନ୍ଦନୀୟ। ତୁରନ୍ତ ସମ୍ପୃକ୍ତ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଦାବି ହେଉଥିବା ବେଳେ ଉପଜିଲ୍ଲାପାଳ ଘଟଣା ସମ୍ପର୍କରେ ଅବଗତ ହୋଇ ଯଥାଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଇଏ କୁଟୁମ୍ବ ବହୁତ ଗାଁ ସୁରା ଲୋକ ଗୋଟେ ଟ୍ୟୁବୱେଲ୍ ଖୋଳି ଦିଅ, ନହେଲେ ଦୁଇଟା ଗାଁରେ ଟ୍ୟୁବୱେଲ୍ ନାହିଁ, ଆମ ଗାଁରେ ପିଇକି ଦେହ ଖରାପ ହେଉଛି, ସେ ଚେରମୂଳ ପାଣି ପିଉଛି ଖାଉଛି କୁତରା ପାଣି, ସେ ପାଇଁ ଦେହ ଖରାପ ହେଉଛି। ଏଇ ଗାଁରେ 30ଟା ପରିବାର ବସବାସ କରନ୍ତି, ମିନିମମ୍ 200ରୁ 250 ଜନସଂଖ୍ୟା, ଏଇଠି ଗୋଟେ ବି ଟ୍ୟୁବୱେଲ୍ ନାହିଁ। ବ୍ଲକକୁ ବାରମ୍ବାର ଗଲା ପରେ ବି ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ଆମେ ଯାଇକି ବିଲ ମଝିରୁ ପାଣି ଚୁଆଟା କରିକି ସେଇଠୁ ପାଣି ନେଇକି ଆସୁଛୁ, ବହୁତ ସ୍ତ୍ରୀ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଦେହ ବି ଖରାପ ହେଉଛି, ସେଇ ପାଣି ପିଇଲା ମାନେ ମାନେ କେମିତି କେମିତି ତଣ୍ଟିଟା କେମିତି କେମିତି ଲାଗେ। ଆପଣମାନେ ଏଇଟା କହିଛନ୍ତି ଠିକ୍ ଅଛି, ଆମେ ପ୍ରଶାସନ ତରଫରୁ ତାକୁ ଉଦ୍ୟମ କରାଯିବ। ସେଇଠି ମୁଁ ଯାହା ଜାଣିପାରେ ଗୋଟେ ଟ୍ୟୁବୱେଲ୍ ଅଛି, ସେ ବି ଫଙ୍କସନାଲ୍ ରହୁନି, ଯେହେତୁ 300 ହାଉସ୍ ହୋଲ୍ଡ ଅଛନ୍ତି, ଆମର ମିନିମମ୍ 2-3 ଟ୍ୟୁବୱେଲ୍ ରହିବା କଥା। ଏଇ ମାସେ 2 ମାସ ଭିତରେ କେମିତି ନୂଆ ଟ୍ୟୁବୱେଲ୍ ସିଙ୍ଗମ ନୂଆ ଟ୍ୟୁବୱେଲ୍ କରାଯିବ ସେ ଉପରେ ବିଡ଼ିଓଙ୍କୁ ବି ଅବଗତ କରାଯିବ, RWSSକୁ ଅବଗତ କରାଯିବ, ଆମେ 2 ମାସ ଭିତରେ କରିଦେବୁ। ଅପେକ୍ଷା ଉପଜିଲ୍ଲାପାଳ ଦେଇଥିବା ତାଙ୍କ ପ୍ରତିଶ୍ରୁତି କେବେ ପୂରଣ କରୁଛନ୍ତି? କେଉଁଝର ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।